କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଳଦା ପଞ୍ଚାୟତ ଅଧୀନରେ ଥିବା ସିରାଜୁଦ୍ଦିନ ଲୌହ ଖଣିର ପାଞ୍ଚ ନମ୍ବର କ୍ୱେରିରେ ମଙ୍ଗଳବାର ଦିନ ପ୍ରାୟ 12 ସମୟରେ ଏକ ଦୁର୍ଘଟଣା ଘଟିଛି। ଏକ ଟିପର ଚଢ଼ିଯିବା ଫଳରେ ଅଜଣା ବ୍ୟକ୍ତିଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଖଣି କର୍ତ୍ତୃପକ୍ଷ କୌଶଳକ୍ରମେ ଏହାକୁ ଚପାଇ ଦେବାକୁ ଚେଷ୍ଟା ଜାରି ରଖିଛନ୍ତି। ଖଣିରୁ ଲୁହାପଥର ବୋଝେଇ କରି ଏକ ଟିପର ଆସୁଥିବା ବେଳେ ଖଣିର ପାଞ୍ଚ ନମ୍ବର ମୁଖ୍ୟ ଫାଟକ ନିକଟରେ ଟିପରଟିର ପଛ ଛକ ଜଣକୁ ଚାପି ଦେଇଥିଲା, ଫଳରେ ଲୋକଟିର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତେବେ କମ୍ପାନୀ କର୍ତ୍ତୃପକ୍ଷ ତରବରିଆ ଭାବେ ଦୁର୍ଘଟଣା ଘଟିଥିବା ସ୍ଥାନରେ ରକ୍ତ ଦାଗ ଲିଭାଇବାକୁ ଯାଇ ଲୁହାପଥର ଗୁଣ୍ଡ ପକାଇ ଦେଇଥିବା ବେଳେ ଦୁର୍ଘଟଣାଟି ଖଣି ବାହାରେ ହୋଇଥିବା ଦର୍ଶାଇଛନ୍ତି। ତେବେ ଖଣି କର୍ତ୍ତୃପକ୍ଷ ତରବରିଆ ଭାବେ ମୃତଦେହଟିକୁ ଏକ ଆମ୍ବୁଲାନ୍ସରେ ଡାକ୍ତରଖାନା ନେଇଯାଇଥିଲେ। ଖବର ପାଇ ବାମେବାରୀ ପୋଲିସ ଖଣି କର୍ତ୍ତୃପକ୍ଷଙ୍କଠାରୁ ମୃତଦେହକୁ ଜବତ କରିବା ସହିତ ଦୁର୍ଘଟଣାସ୍ଥଳର ତଦନ୍ତ କରିବା ସହିତ ଦୁର୍ଘଟଣା ଘଟାଇଥିବା ଟିପରଟିକୁ ମଧ୍ୟ ଜବତ କରିଛନ୍ତି। ଏହି ଖଣିଟିକୁ ତ୍ରିବେଣୀ ଆର୍ଥ ମୁଭର୍ସ ନାମକ ଏକ ଅଣଓଡ଼ିଆ କମ୍ପାନୀ ଖଣି ଖନନ ଓ ପରିବହନ କରୁଥିବା ଜଣାପଡ଼ିଛି। ଏହି ଅଣଓଡ଼ିଆ କମ୍ପାନୀ ଏଭଳି ଅନେକଗୁଡ଼ିଏ ଦୁର୍ଘଟଣାକୁ କିଛି ମୁଷ୍ଟିମେୟ ଲୋକଙ୍କୁ ହାତ କରି ଚପାଇ ଦେଉଥିବା ବାରମ୍ବାର ଅଭିଯୋଗ ହୋଇଆସୁଛି। ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ବ୍ୟକ୍ତିଙ୍କର ପରିଚୟ ମିଳିନାହିଁ। ଏହି ଦୁର୍ଘଟଣାଟି ଖଣିର ମୁଖ୍ୟ ଫାଟକ ଭିତରେ ହୋଇଥିବା ନେଇ ବାମେବାରୀ ଥାନା ଅଧିକାରୀ ସୂଚନା ଦେଇଛନ୍ତି। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍। Thank you.